ଦର୍ଶକ ବନ୍ଧୁ, ଆପଣଙ୍କର ସିଡ଼ି, ଯାହାକି ଗୋଟେ ମୁଖ୍ୟ ଜିନିଷ ଆପଣ ଘରେ, ଯାହାକି ଯେତିକି ଓଜନ ଆମ ଘରର ବା ଯେଉଁ କୁହନ୍ତି ଘରେ ଅଧିକା, ଯେଉଁ କୁହନ୍ତି ବେଶୀ ପ୍ରଭାବ କେଉଁଟା ପଡ଼ିଥାଏ ନା, ଆଜି ଦୁନିଆରେ ଆମର ସିଡ଼ି ଘରଟି, ଯାହାକି ସବୁଠୁ ଓଜନିଆ ହେଇଥାଏ। ଯଦି ସିଡ଼ି ଘରଟି ବିଗିଡ଼ି ଯାଇଛି, ଯେମିତିକି ପ୍ରପର ଦିଗରେ ନାହିଁ, ତାହେଲେ ମୁଖ୍ୟତଃ ସେ ଘରର ଯିଏ ମୁଖ୍ୟ ସବୁବେଳେ ଅଭାବ ରହିବ। ଟଙ୍କା ପଇସା ସବୁବେଳେ ଅଭାବ। ଅନେକ ଦୈବୀ ଦୁର୍ଘଟଣା ଭଳି ରୋଗ ଗୁଡ଼ାକ ଲାଗି ରହିବ। ଟଙ୍କା ପଇସା ବିନା କାରଣରେ ପାଣି ଭଳିଆ ବୋହିବ। ସେ ଘରର ଉନ୍ନତି ସବୁବେଳେ କମିବ। ଦିଗ କ'ଣ ନା, ଭାବନ୍ତୁ କି ଆପଣ ଘରର ପୂର୍ବ ଦିଗରେ ଅଛି, ଉତ୍ତର କିମ୍ବା ଉତ୍ତର ପୂର୍ବ, ତାହେଲେ ଜାଣନ୍ତୁ ଯେ ବର୍ବାଦ ହେଇଗଲା। ପ୍ରତିକାର କି ମୁଖ୍ୟତଃ ଆପଣ ଗୋଟେ ଆମର ଅଛି କି ପିରାମିଡ଼, ଯାହା କୁହନ୍ତି ସିଲିଂ ପିରାମିଡ଼, ଏମିତି ସିଡ଼ି ତଳପଟେ ଲାଗିବ। ଯଦି ଏମିତି ସିଡ଼ିଟା ଯାଇଛି, ସିଡ଼ିର ଯେଉଁଟା ତଳପଟଟା ସେ ଏମିତି ଓଲଟା ଫିଟିଂ ହେବ। ସେ ଗୋଟେ ସେଣ୍ଟର ପିରାମିଡ଼ ସିଡ଼ି ପାଇଁ ମାଗିଲେ ଦୋକାନୀ ଦେଇଦେବେ। ବାସ୍ତୁ ଦୋକାନରେ, ଅନଲାଇନ୍ ବି ସର୍ଚ୍ଚ କରିପାରିବେ। Ceiling pyramid, CILING, ceiling pyramid। ତା ସେଥିରେ ସେ ସିଡ଼ିର ତଳେ ମାଟିଟା ଖୋଳିଦେବେ 2 ଫୁଟ ଭଳି। ତା ଭିତରେ କର୍ପୂର, କିଛି ମୋତି, ତା ସେଥିରେ ରୂପା ଏବଂ ଆପଣଙ୍କର କିଛିଟା ଆପଣଙ୍କର ଯେଉଁ ଅଛି ଗୋମତୀ ଚକ୍ର, ହଳଦୀ, ଏଗୁଡ଼ିକ ପୋତି ଦେବେ 2 ଫୁଟ ଭିତରେ। ଉପରଟାକୁ ତାକୁ ମାର୍ବଲ, ହ୍ୱାଇଟ୍ ମାର୍ବଲ କରିଦେବେ। ନିଶ୍ଚୟ ସମାଧାନ ମିଳିଯିବ।